ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚାର ଯେଉଁ ପ୍ରଭାରୀ ଥିଲେ ରଞ୍ଜିତ କୁମାର ପ୍ରଧାନଙ୍କୁ ଗତକାଲି ଯେଉଁ କପ୍ତିପଦା ଥାନା ନୂଆସାହି ଗ୍ରାମରେ ଅତି ଅମାନୁଷିକ ଭାବେ ଯେଉଁ ପିଟି ପିଟି ଗୋଡ଼େଇ ଗୋଡ଼େଇ ଯେଉଁ ମୃତ୍ୟୁବରଣ କରାଯାଇଛି ବା ତାଙ୍କୁ ହତ୍ୟା କରାଯାଇଛି, ତା'ର ପ୍ରତିବାଦରେ ସବୁ ବିଭିନ୍ନ ମହଲରେ ତଥା ବିଜେପିର ବିଭିନ୍ନ ଯେଉଁ ଅଛନ୍ତି ପଦାଧିକାରୀ ତାଙ୍କମାନଙ୍କୁ ପ୍ରତିକ୍ରିୟା ଯାହା ଆସିଛି ଯେ ଅତି ଅମାନୁଷିକ ଭାବେ ଯେଉଁ ହତ୍ୟା କରାଯାଇଛି ତା'ର ପ୍ରତିବାଦରେ ବିଜେପି ନୀଳଗିରି ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଆମେ ତାଙ୍କ ସହିତ ଅଛୁ, ସିଧାସଳଖ ଆଲୋଚନା କରିବା ଏ ଯେଉଁ ହତ୍ୟାକାଣ୍ଡର କ'ଣ ପାଇଁ ଯେଉଁ ରାଜ୍ୟର ହତ୍ୟାକାଣ୍ଡ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯାହାକି ଗୋଟେ ପ୍ରାଥମିକ ସୂଚନା ମିଳୁଛି ମଦକୁ ନେଇକି ଘଟଣା ଘଟିଛି, ଯେଉଁ ମଦ ନିଶାରେ ଯେଉଁ 3 ଜଣ ଯୁବକ ବା 4 ଜଣ ଯୁବକ ପ୍ରାଥମିକ ସ୍ତରରେ ଯେଉଁ ସୂଚନା ମିଳିଛି ଯେ ସେମାନେ ଏହାକୁ ମୃତ୍ୟୁବରଣ କରାଯାଇଛି ବା ତାଙ୍କୁ ହତ୍ୟା କରାଯାଇଛି, ତା'ର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ମଧ୍ୟ ଦେଖିଛି। ଆମେ ସିଧାସଳଖ ଆଲୋଚନା କରିବା ବାଲେଶ୍ୱର ଯୁବ ମୋର୍ଚ୍ଚାର ଅଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ଯେଉଁ ପଦାଧିକାରୀ ଅଛନ୍ତି, କ'ଣ କହିବେ ଏଇ ଯେଉଁ କାଲି ଯେଉଁ ହତ୍ୟାକାଣ୍ଡ ଆପଣ ଜଣେ ସେ ଜଣେ କିଭଳି ତାଙ୍କ ସହ ସମ୍ପର୍କ ଥିଲା ଏବଂ କ'ଣ କହିବେ ହତ୍ୟାକାଣ୍ଡ? ଗତକାଲି ଯେଉଁଭଳି ଭାବେ ଆର୍କେ ଭାଇଙ୍କୁ ଅତି ଅମାନସିକ ଭାବେ ହତ୍ୟା କରାଗଲା ଆମେ ଏହାର ଘୋର ନିନ୍ଦା କରୁଛୁ ଏବଂ ଏହାର ଆଗାମୀ ଦିନରେ ପ୍ରତିବାଦ ମଧ୍ୟ ଆମେ କରିବୁ। ସେ ଯାହା ହେଇଛି ସେଠି ସେମାନେ ଯେମାନେ 4-5 ଜଣ ତାକୁ ଅତି ବିଭତ୍ସ ଭାବେ ମାରିଦେଇଛନ୍ତି, ଆଗାମୀ ଦିନରେ ଆମେ ତା ବହୁତ ଜୋରରେ ସ୍ୱର ଉତ୍ତୋଳନ କରିବୁ ଯୁବ ମୋର୍ଚ୍ଚା ତରଫରୁ। ଆଉ ତାଙ୍କ ସହିତ ସମ୍ପର୍କ ଆମର ବହୁତ ନିବିଡ଼ ଥିଲା, ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। କ'ଣ କହିବେ ଯେଉଁ ଦିନକୁ ଦିନ ରାଜ୍ୟରେ ଯେଉଁ ହତ୍ୟାକାଣ୍ଡ ବଢ଼ି ଚାଲିଛି, ଯେଉଁ ପ୍ରାଥମିକ ସୂଚନା ଯାହା ମିଳୁଛି ମଦକୁ ନେଇକି, ସେଇଟାକୁ ନେଇକି କ'ଣ କହିବା? ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ସେ ହତ୍ୟାକାଣ୍ଡ ହେଇଛି, କିନ୍ତୁ ମୁଁ ଭାବୁଛି ଏହାର ରାଜନୈତିକ ସମ୍ପର୍କ ବି ଥାଇପାରେ, ତା'ର ସେହି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ବି ହତ୍ୟା କରାଯାଇଥାଇପାରେ ବୋଲି କିଛି କହିହେବନି। ଆପଣ ଶୁଣିଥିଲେ ଯେଉଁ ରାଜନୀତିକର ଉଦ୍ଦେଶ୍ୟ ଯାହା ପ୍ରଣୋଦିତ ଅଛି ଯାହାକି ସେଇଥିପାଇଁ ଯେଉଁ ହତ୍ୟା କରାଯାଇଥିବ ବୋଲି ଯାହା ସେମାନେ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି। ମୋ ସହିତ ଆଉ ଜଣେ ବିଜେପିର ଜିଲ୍ଲା ଉପସଭାପତି ଅଛନ୍ତି, ସେ ତାଙ୍କ ସହିତ କଥା ହେବା। କ'ଣ କହିବେ ଯେ ଆର୍.କେ. ପ୍ରଧାନ ସହିତ ଆପଣ କ'ଣ ବ୍ୟକ୍ତିଗତ ସମ୍ପର୍କ ଥିଲା, ବର୍ତ୍ତମାନ ସେ କେବେ ଲୋକ ଥିଲେ? ହଁ, ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, ମୁଁ ତାକୁ ବ୍ୟକ୍ତିଗତ ଭାବେ ବହୁତ ଦିନ ଆଗରୁ ଜାଣିଥିଲି, ତାଙ୍କ ସହିତ ବ୍ୟକ୍ତିଗତ ଭଲ ସମ୍ପର୍କ ଥିଲା। ଆଉ ତାଙ୍କୁ ଏଇ ଯେଉଁ ତାଙ୍କର ଯେଉଁ ମୃତ୍ୟୁ ଖବର ସେଥିରେ ଆମେ ସମସ୍ତେ ମର୍ମାହତ ଏବଂ ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଆଉ ତାଙ୍କୁ ଯେଉଁଭଳି ଅମାନସିକ ଭାବରେ ଯେଉଁ କାଲି ହତ୍ୟା କରାଯାଇଛି ସେଥିରେ ଆମେ ଦୃଢ଼ ପ୍ରତିବାଦ ମଧ୍ୟ କରୁଛୁ। କ'ଣ କହିବେ ଏଇ ଯେଉଁ ହତ୍ୟାକାଣ୍ଡର କ'ଣ ଥାଇପାରେ ଅନୁମାନ? ଏଥିରେ ବି ରାଜନୀତି କାରଣ ଥାଇପାରେ, ଆଉ ଗୋଟେ ବି ବଡ଼ କାରଣ ହେଉଛି ମଦ, ମଦ ପାଇଁ ଯେ ଏଇ ପ୍ରକାରର ଘଟଣା ଘଟିଥାଏ ବୋଲି ଆମେ ବି ଆଶା କରୁଛୁ। କ'ଣ ଦାବି ରଖିବେ? ରାଜ୍ୟ ତ ଦିନକୁ ଦିନ ଏମିତି ହତ୍ୟାକାଣ୍ଡ ବଢ଼ି ଚାଲିଛି, ଯେଉଁମାନେ ଏଇ ପ୍ରକାର କ୍ରାଇମ୍ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ବିଶେଷ କରିକି ଆମେ ଯେ ରାଜ୍ୟ ସରକାରଙ୍କୁ ଏଥିରେ ନିନ୍ଦା କରୁଛୁ, ଏଇ ଯେଉଁ ମଦକୁ ଅଧିକ ପ୍ରାଧାନ୍ୟ ଦେବା ଏବଂ ତାଙ୍କର ଯେଉଁ ପାରିବା ପଣିଆର ଆଜି ପ୍ରଶ୍ନ ଉଠୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଦେଖାଦେଇଛି ସାରା ଓଡ଼ିଶାରେ ଦିନକୁ ଦିନ ଯେ ଏଇଭଳି ମାନେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେଟାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ଯାହା ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ମଦକୁ ନେଇ ଏବେ ଯେଉଁ ଦିନକୁ ଦିନ ରାଜ୍ୟରେ ହତ୍ୟାକାଣ୍ଡ ହେଉ ବା ବିଭିନ୍ନ ଘଟଣା ସବୁ ଘଟି ଚାଲିଛି, ତାକୁ ମଦକୁ ବନ୍ଦ କରିବା ପାଇଁ ସେ ଦାବି ରହୁଛି। ମୋ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଅଛନ୍ତି ତାଙ୍କର ପ୍ରତିନିଧି ଅଛନ୍ତି ଔପଦା ବ୍ଲକର, ତା ସହିତ କଥା ହେବା। କ'ଣ କହିବେ ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇକି? ଆର୍.କେ. ଭାଇଙ୍କର ହତ୍ୟା ଏହା ଏକ ବିଶ୍ୱାସ ବି ଆମେ କରିପାରୁନାହୁଁ। ତାଙ୍କ ଭଳି ଜଣେ ଡେଡିକେଟେଡ଼୍ ୱାର୍କର ଯିଏକି ଦଳ ପାଇଁ ସବୁବେଳେ ତ୍ୟାଗ କରନ୍ତି, ଲୋକମାନଙ୍କ ପଛରେ ବି ସିଏ ସବୁବେଳେ ଥାଆନ୍ତି। ଗତକାଲି ସକାଳେ ସିଏ ପୋଷ୍ଟ କରିଥିଲେ ଗୋଟେ ଫଟୋ, ଯେଉଁଟାକି ବିଶ୍ୱ ପରିବେଶ ଦିବସରେ ଗୋଟେ ଗଛ ଲଗାଇଥିଲେ, ଆମେ ଦେଖି ଖୁସି ହେଇଥିଲୁ ଫେସବୁକ୍ରେ। ଗତକାଲି ରାତିରେ ଯେତେବେଳେ ଆମେ ଜାଣିଲୁ, ଏହା ବିଶ୍ୱାସ ବି କରିହେଉନାହିଁ। ପ୍ରଥମେ ଜାଣିଲୁ ଏହା ମଦ ପିଇ 4-5 ଜଣ ଟୋକା ଆକ୍ରମଣ କରିଛନ୍ତି, ଆଜି ସକାଳେ 3-4 ଜଣ ଆରେଷ୍ଟ ବି ହୋଇଛନ୍ତି। ଲକଡାଉନ୍ ସମୟରେ ସବୁ ଦୋକାନ ବଜାର ବନ୍ଦ ଥିଲାବେଳେ ରାଜ୍ୟ ସରକାରଙ୍କର ଏଇ ମଦ ଯେଉଁ ଖୋଲା ଚାଲିଛି, ଗୋଟେ ପୁରା ଖୋଲା କାରବାର ଚାଲିଛି, ଦେଶୀ ମଦ ବିଦେଶୀ ମଦ, କୌଣସି ରୋକ ନାହିଁ ମଦରେ, ଏହା ଏକ ନିନ୍ଦନୀୟ ଘଟଣା ଯାହାକି ରାଜ୍ୟ ସରକାର ତାଙ୍କ ଅପାରଗତାର ପୁରା ପ୍ରତୀକ ଦେଖାଯାଉଛି ଏ ମଦ ପାଇଁ। ଆଉ ରାଜ୍ୟରେ ପୁରା ରାହାଜାନି ଗୁଣ୍ଡାରାଜ ଚାଲିଛି ଏଇ ମଦ ପାଇଁ କେବଳ। ଶୁଣୁଥିଲେ ଯେଉଁ ରାଜ୍ୟରେ ଯେଉଁ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ତ କିଭଳି ମଦକୁ ନେଇକି ବର୍ତ୍ତମାନ ଯେଉଁ ଘଟଣା ଘଟିଯାଉଛି ତାକୁ ତାହାର ଦୃଢ଼ ପ୍ରତିବାଦ ମଧ୍ୟ ବିଜେପି ତରଫରୁ କରାଯାଇଛି। ମୋ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଅଛନ୍ତି, ସେ ତାଙ୍କ ପାଖକୁ ପ୍ରତିକ୍ରିୟା ନେବା। ଏ ଯେଉଁ ଘଟଣା ଯେଉଁ କାଲି ସେ ତାଙ୍କ ସହିତ ବି କଥା ହୋଇଛନ୍ତି, ସେ ଯୁବ ମୋର୍ଚ୍ଚା ଯିଏ ପ୍ରଭାରୀ ଥିଲେ ତାଙ୍କ ସହିତ ବ୍ୟକ୍ତିଗତ କ'ଣ ଥିଲା ସମ୍ପର୍କ ଏବଂ ଏହାକୁ ନେଇ କ'ଣ ଦୁଃଖ ପ୍ରକାଶ କରୁଛନ୍ତି? କ'ଣ କହିବେ ଏଇ ଯେଉଁ ଆର୍.କେ. ପ୍ରଧାନଙ୍କ ମୃତ୍ୟୁ? ଦେଖନ୍ତୁ, କାଲି ତ ଦୁଃଖଦ ଘଟଣା ଯେତେବେଳେ ଆମେ ଖବର ପାଇଲୁ,
ପ୍ରଥମେ ରାତି 10 ପାଖାପାଖିରେ ଏ ଘଟଣାର ଖବର ଯେତେବେଳେ ଆସିଲା, ଏ ଅତ୍ୟନ୍ତ ହୃଦୟ ବିଦାରକ ଖବର ଆସିକି ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଲି। ସେତେବେଳକୁ ଆମେ ଏନସିଓର କରିବା ପାଇଁ ଜାଣିଲୁ, ମୋତେ ପ୍ରଥମେ ଖବର ଆମର ଜିଲ୍ଲା ଉପସଭାପତି କରୁଣାକର ପଣ୍ଡାଙ୍କ ପାଖରୁ ମିଳିଲା, ତାଙ୍କର ଜଣେ ରିଲେଟିଭ୍ ସେଠି ଥିଲେ ଏବଂ ତାପରେ ଆମେ ବିଷୟଟାକୁ ଏନସିଓର କରିବା ପାଇଁ କଥା ହେଲୁ ଏବଂ କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସାଙ୍ଗେ ଏସପି ମୟୂରଭଞ୍ଜଙ୍କ ସହିତ କଥା ହେଲେ। ସେତେବେଳକୁ ତାଙ୍କ ପରିବାର ଲୋକ ବି ଜାଣିନଥିଲେ, ତାପରେ ଡକ୍ଟର ସେଠୁ ଏନସିଓର କଲେ ଯେ ହଁ, ସେ ଆର କେ ପ୍ରଧାନଙ୍କୁ ଆଇଡେଣ୍ଟିଫାଏ କରାହେଲା ଯେ ସିଏ ହିଁ ବାଲେଶ୍ୱରର ରଞ୍ଜିତ କୁମାର ପ୍ରଧାନ ବୋଲିକିରି। ଏବଂ ଯେତେବେଳେ ହସ୍ପିଟାଲ ପହଞ୍ଚିଥିଲା ବଡି, ଡକ୍ଟର ଯାହା କହିଲେ ଯେ ହି ଇଜ୍ ରିସିଭ୍ଡ ଡେଥ୍ ରିସିଭ୍ କରାହେଇଥିଲା ହସ୍ପିଟାଲରେ, ମାନେ ସିଏ କାରଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ସେଠି ଇଏ ବାଇକ୍ କ'ଣ ଟିକିଏ ବାଜି ଯାଇଥିଲା ଏବଂ ସେଠି ଗୋଟେ ବାତାବରଣ ସୃଷ୍ଟି ହୋଇଥିଲା ମାରପିଟ୍ର, ଏବଂ କିଛି ସେଠିକାର ଆଣ୍ଟି ସୋସିଆଲ ଯୁବକ 3-4 ସେମାନେଙ୍କ ଭିତରେ ଆର ବାଗଯୁଦ୍ଧ ହୋଇଥିଲା ଏବଂ ତାଙ୍କୁ ସେଠି ମାରପିଟ୍ କରିକିରି ସ୍ପଟ୍ରେ ଡେଥ୍ ହୋଇଯାଇଥିଲା। ଏବଂ ସେ ସମୟରେ ପୋଲିସ ଯାହା ରିପୋର୍ଟ ଦେଇଛି ଆମକୁ ଯେ 3 ସେ ସ୍ପଟ୍ରୁ ଆରେଷ୍ଟ କରିଛନ୍ତି ଏବଂ ଆହୁରି ଜଣେ 2 ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଖୋଜା ଚାଲିଛି। ବ୍ୟକ୍ତିଗତ ଭାବେ ମୁଁ ତ ମୋ ପାଖରେ ଶବ୍ଦ ନାହିଁ ତାଙ୍କର ବିଷୟକୁ ଆଉ ରଖିବା ପାଇଁ, ମୁଁ ପୁରା ନିଶବ୍ଦ। ଏବଂ ସେ ବ୍ୟକ୍ତିଗତ ଭାବେ ଜଣେ ଏକ ପ୍ରକାରର ଗୋଟେ ଡାଇନାମିକ୍ ଚେହେରା ଥିଲେ, ଗୋଟେ ଚରିତ୍ରର ବ୍ୟକ୍ତିତ୍ୱ ଥିଲେ ଏବଂ ବାଲେଶ୍ୱରରେ ପ୍ରାୟ ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କର ଏକ ଭିନ୍ନ ପ୍ରକାରର ଗୋଟେ ଶୈଳୀ ଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ଏଭଳିଆ କ୍ଷତି ତାଙ୍କ ପରିବାର ବର୍ଗଙ୍କୁ ଭଗବାନ କାହାରିକୁ ବି ଏଭଳିଆ କ୍ଷତି ନ ହଉ, କାହାରି ପାଖରେ ଏଭଳିଆ ଦୁର୍ଘଟଣା ଘଟଣା ନ ଘଟୁ, ଭଗବାନ କାହିଁକି ଏ ଦୁଃଖ ତାଙ୍କ ପରିବାରକୁ ଦେଲେ। ତାଙ୍କର ସ୍ତ୍ରୀ ମଧ୍ୟ କାଲି ରାତିରେ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ସେ ଜାଣିନଥିଲେ ଏ ଘଟଣା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଥମେ ତାଙ୍କୁ ଜଣେଇଲେ, ଏସପିଙ୍କୁ କହିବା ପରେ ଏସପି ନେଇକି ତାଙ୍କୁ ଡେଡ଼ବଡ଼ି ଦେଖେଇଲେ ସେଠି ହସ୍ପିଟାଲ ଭିତରେ। ଇଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଏହାକୁ କଳ୍ପନା କରିହେବନି କି ଶବ୍ଦରେ ବ୍ୟାଖ୍ୟା କରିହେବନି, ମୋ ପାଖରେ ଶବ୍ଦ ନାହିଁ, ମୁଁ ନିଶବ୍ଦ ଏହାକୁ କହିବା ପାଇଁ। ଶୁଣୁଥିଲେ ଯେଉଁ ବିଜେପି ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇଛି, ଯେଉଁ ଏଇଭଳି ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁ ମଦ ପିଇ ଯେଉଁ କାଣ୍ଡ ଘଟାଉଛନ୍ତି ତାର ଦୃଢ଼ ପ୍ରତିବାଦ କରାଯାଇଛି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଇଛି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।